ପୁଣି ଓଡ଼ିଶା ସାଉଁଟିଲା ଆଉ ଏକ ମାଇଲଖୁଣ୍ଟ। ଆଲୁମିନିୟମ ରପ୍ତାନିରେ ଓଡ଼ିଶା ସମଗ୍ର ଦେଶରେ ପ୍ରଥମ ସ୍ଥାନ ଅଧିକାର କରିଛି। ଶିଳ୍ପ ସମୃଦ୍ଧି ଅଭିମୁଖେ ଦ୍ରୁତଗତିରେ ଓଡ଼ିଶା ଅଗ୍ରସର କରୁଥିବା ବେଳେ ରପ୍ତାନୀ କ୍ଷେତ୍ରରେ ଓଡ଼ିଶାର ଅଭିବୃଦ୍ଧି ହାର ଜାତୀୟ ହାରଠାରୁ ଅଧିକ ରହିଛି। ଏହା କେବଳ ଚଳିତ ବର୍ଷ ନୁହେଁ, ପ୍ରତ୍ୟେକ ବର୍ଷ ଓଡ଼ିଶା ରପ୍ତାନୀ କ୍ଷେତ୍ରରେ ଉତ୍କର୍ଷତା ପ୍ରତିପାଦନ କରୁଛି। ସବୁଠାରୁ ବଡ଼ କଥା ହେଲା, ଓଡ଼ିଶାର ଯୁବଗୋଷ୍ଠୀ ଏବେ ଆଉ ବାହାରେ ଚାକିରି ନ ଖୋଜି ନିଜେ ଜଣେ ଜଣେ ଶିଳ୍ପୋଦ୍ୟୋଗୀ ହୋଇପାରିବେ। ଓଡ଼ିଶାରୁ ବର୍ଷକୁ $7 ବିଲିୟନ ମୂଲ୍ୟର ଆଲୁମିନିୟମ ବିଦେଶକୁ ରପ୍ତାନୀ ହେଉଛି। ଏହା ପଛକୁ ରହିଛି ଇସ୍ପାତ ଓ ଧାତବ ସାମଗ୍ରୀ। ସେହିପରି ଓଡ଼ିଶାରୁ ବାର୍ଷିକ ପ୍ରାୟ $500 ନିୟୁତ ସାମୁଦ୍ରିକ ଖାଦ୍ୟ ରପ୍ତାନୀ ହେଉଛି। ସାମୁଦ୍ରିକ ଖାଦ୍ୟ ରପ୍ତାନୀରେ ଓଡ଼ିଶା ଦେଶର ଷଷ୍ଠ ସ୍ଥାନରେ ରହିଛି। 2021-22 ଆର୍ଥିକ ବର୍ଷରେ ଓଡ଼ିଶା 1,34,000 କୋଟି ଟଙ୍କାର ରପ୍ତାନୀ କରି ରେକର୍ଡ କରିଛି। 2017-2022 ମଧ୍ୟରେ ଜାତୀୟ ସ୍ତରରେ ଇସ୍ପାତ ରପ୍ତାନୀ ଅଭିବୃଦ୍ଧି ହାର 8.5% ରହିଥିବା ବେଳେ ଓଡ଼ିଶାରେ ଏହି ହାର ରହିଛି 22.5%। ସେହିପରି IT ରପ୍ତାନୀ କ୍ଷେତ୍ରରେ ମଧ୍ୟ ଓଡ଼ିଶାର ପ୍ରଦର୍ଶନ ବଢ଼ିବାରେ ଲାଗିଛି। ଜାତୀୟ ସ୍ତରରେ ରପ୍ତାନୀ ଅଭିବୃଦ୍ଧି ହାର 303 ମିଲିୟନରୁ 422 ମିଲିୟନରେ ପହଞ୍ଚିଛି। ସେହିଭଳି ଓଡ଼ିଶାରେ ରପ୍ତାନୀ ହାର 7.6 ବିଲିୟନରୁ 17 ବିଲିୟନରେ ପହଞ୍ଚିଛି। ରାଜ୍ୟ ସରକାର ଯେଉଁ ଅନୁକୂଳ ବାତାବରଣ ଏବଂ ଭିତ୍ତିଭୂମି ସୃଷ୍ଟି କରିଛନ୍ତି ତାହାର ସୁଫଳ ଆଜି ଦେଖିବାକୁ ମିଳୁଛି। ସେହିପରି ରାଜ୍ୟ ସରକାରଙ୍କ ଶିଳ୍ପ ଓ MSME ପାଇଁ ରହିଥିବା ନୀତି ଖୁବ୍ ଫଳପ୍ରଦ ହୋଇଛି। ପ୍ରତ୍ୟେକ କ୍ଷେତ୍ରରେ ଉତ୍ପାଦନ ତଥା ରପ୍ତାନୀ ବୃଦ୍ଧି କରିବା ପାଇଁ ଓଡ଼ିଶା ସରକାର ସବୁବେଳେ ଉଦ୍ୟମ ଜାରି ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା, ଓଡ଼ିଶା।